ଏଇଟା ଡଙ୍ଗର ପୂଜାଟା ପ୍ରତ୍ୟେକ ବରଷ ପୂଜା କରସୁଁ ଆଜ୍ଞା, ଆଉ ପାନ୍ ବର୍ଷା ବର୍ଷି ଟିକେ ହେବା ବୋଲିକିରି ପୂଜା କରସୁଁ। ପୂଜାରେ ଏଇଟା ଛେଲ୍ ପିଲାଟେ ଘିନିଛୁଁ ଆଜ୍ଞା, ଆଉ କୁକୁରା ଘିନିଛୁଁ, ଆଉ ତାପରେ ନଡ଼ିଆ ଧୂପକାଠି ସବୁ କିଛି ଗଞ୍ଜେଇ ଗୁଞ୍ଜା ଠାନୁ ବି ପୁଡ଼ାସୁଁ ଆଜ୍ଞା। ହଁ, ବିଶ୍ୱାସ ଅଛି ଆମ। ହଁ, ଏଇଟା ତ ସତ୍ କଥା ଏ, ଯେନ୍ଟାକି ପୂର୍ବ ପୁରୁଷରୁ ଏ ଯାତ୍ରାଟା ଚାଲି ଆସୁଛି, ଯେନ୍ଟାକି ଭୀମା ଇନ୍ଦ୍ରାଣୀ ଆଉ ପୂଜା କରି ଆସୁଛେ, ଧନୀ ଧନୀ ପେନୁ ଏଇଟା ପୂଜା କରି ଆସୁଛେ। ଆଜି ନେଇସେ ସେଇଟା, କିନ୍ତୁ ଏ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡ ଦୁଇ ଜଣଙ୍କର ମନାନ୍ତର ହେଇଛେ, ଯେନ୍ଟାକି ମନାନ୍ତର ହେବାର ଦ୍ୱାରା ଜମଲାଟା ବଢ଼ିଯାଇଥିଲା, ଆର୍ ସେଥିର୍ କାଜେ ଆଜି ଗଭର୍ଣ୍ଣମେଣ୍ଟ 144 ଜାରି କରିଛେ। ତଥାପି ଆଜି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକରି ଆମର ଏ ଅଞ୍ଚଳର ଅଧିବାସୀମାନେ ମାନିଛନ୍ ଆରୁ ପୂଜା ବି କରିଯାଉଛନ୍। ସେଥିପାଇଁ ମାତ୍ର 10 ଜଣକେ ଗଭର୍ଣ୍ଣମେଣ୍ଟ ଆଲାଓ କରିଛେ, ଆର୍ 10 ଜଣ ଯାଇଛନ୍। ଆର୍ ଏଇଟା ପରମ୍ପରା, ଆମର ତ ପ୍ରାକୃତିକ ପୂଜା ବି ଏ, ଆମର ଧରତୀ ମାତା ପୂଜା ବି କରୁଛୁଁ, ଆର୍ ଏ ପୂଜାକେ ଆମେ କେବେ ଛାଡ଼ିନି ପାରୁ, ଆଉ ଯେତେ ଜଣ ହେଲେ ବି ଛାଡ଼ିନି ହୁଏ। ଦରକାର ପଡ଼ିଲେ ଏତିକି ଆମେ ବି ଆନ୍ଦୋଳନ କରିବାକୁ ତିଆରି ଅଛୁଁ।